ଗୋଟେ ପାରିବାରିକ ଯେମିତି ଆମର ଆଗରୁ ଚଳଚ୍ଚିତ୍ର ଆସୁଥିଲା ଯେମିତି ପାରିବାରିକ ଚଳଚ୍ଚିତ୍ର ସବୁ ଇଏ ସେଭଳିଆ ଗୋଟେ କାହାଣୀ ଗୋଟେ ଫ୍ୟାମିଲିର ଭ୍ୟାଲ୍ୟୁକୁ ନେଇକି ଇଏ କାହାଣୀ ତେଣୁକରି ଅନେକ ଦିନ ପରେ ମୋତେ ଲାଗୁଛି ଯେ ଏମିତି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼୍ ଗୋଟେ ଷ୍ଟୋରି ବଟ୍ ତା ସହିତ ଯୋଡ଼ି ହେଇକି ରହିଛି ଆକ୍ସନ୍ ବାକି ଅନ୍ୟାନ୍ୟ ଜିନିଷ ସବୁ ରହିଛି ୟା ଭିତରେ ଗୋଟେ ଟାଇଟଲ୍ ସଙ୍ଗ୍ ରହିଛି ତା ଛଡ଼ା ଆଉ ଗୋଟେ ଯେଉଁଟା ଅଛି ଦ୍ୟାଟ୍ସ ଅ ରୋମାଣ୍ଟିକ୍ ଗୀତ ଗୋଟେ ରହିଛି ଯେ ଆମର ହିରୋଇନ୍ ଅଛନ୍ତି ଯେ ସୁପ୍ରିୟା ତାଙ୍କ ସାଙ୍ଗରେ ଗୋଟେ ଗୀତ ରହିଛି ତ ଏଇଟା ଆମର ଯେଉଁ ଚଳଚ୍ଚିତ୍ର ଏଇଟା ଗଣେଶ ପୂଜାରେ ଆଗାମୀ ଗଣେଶ ପୂଜାରେ ଏଇଟା ଶୁଭମୁକ୍ତି ହେବା ପାଇଁ ଯାଉଛି ଆଉ ମୋର ଆଶା ଯେ ନିଶ୍ଚିତ ଭାବରେ ଗଣେଶ ପୂଜାର ଯେଉଁ ପୂଜାର ଗୋଟେ ମାହୋଲ ଥିବ ତା ସହିତ ଇଏ ଶଙ୍କର ଯେଉଁ ଚଳଚ୍ଚିତ୍ର ତାକୁ ଦ୍ୱିଗୁଣିତ କରିବ ଏତିକି ମୋର ଆଶା ଏବଂ ବିଶ୍ୱାସ ଟାଇଟଲ୍ ଟ୍ରାକ୍ ମୋତେ ବହୁତ ବଢ଼ିଆ ଲାଗିଛି ମୋର ଫେଭରେଟ୍ ଗୀତ ତାପରେ ମୋର ଯେଉଁ ଦୁଇଟାକ ଗୀତ ଅଛି ବି ବହୁତ ବଢ଼ିଆ ହେଇଛି ତ ଏଇଟା ତ ମୋ ଫେଭରେଟ୍ ଟ୍ରାକ୍ ହେଇଗଲା ଏବେ ଆପଣମାନେ ନିଜେ ଗୀତ ଶୁଣିଲେ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣଙ୍କ ଫେଭରେଟ୍ ଟ୍ରାକ୍ କ'ଣ ସେଇଟା ମୋତେ ଜଣେଇବେ ଆଉ ଫିଲ୍ମ ଯେବେ ଆସିବ ଥିଏଟର୍କୁ ପ୍ଲିଜ୍ ଯାଇକି ଦେଖନ୍ତୁ ଭଲ ଲାଗିଲା ଖରାପ ଲାଗିଲା ଯାହା ବି ଆପଣଙ୍କୁ ଖରାପ ଲାଗିଲେ ବି ଜଣାନ୍ତୁ ଭଲ ଲାଗିଲେ ବି ଜଣାନ୍ତୁ କୌଣସି ମାଇଥି ଉପରେ ଫିଲ୍ମ ହେଇନି ଏଠି ପୁରା ବେସିକାଲ ଫ୍ୟାମିଲି ଡ୍ରାମା ଯେଉଁଟା 70-80s ଓଡ଼ିଆ ଫିଲ୍ମ ହେଉଥିଲା ଯେଉଁ ସବଜେକ୍ଟକୁ ନେଇକି ଆଜି ସିଦ୍ଧାନ୍ତ ମହାପାତ୍ର ଆଜି ଏଇ ଜାଗାରେ ଠିଆ ହୋଇଛନ୍ତି ସେଇଭଳିଆ ସବଜେକ୍ଟ ଗୋଟେ ପୁଣି ଆସୁଛି ଲୋକମାନଙ୍କର ବହୁତ ଇଚ୍ଛା ବି ଥିଲା ଓଡ଼ିଆ ଲୋକଙ୍କର ଯେ ଆଉ ସେ ଇମୋସନାଲ୍ ସେ ଫ୍ୟାମିଲି ଡ୍ରାମା ଆଉ ହେଉନି କିନ୍ତୁ ଏଇଟା ହେଉଛି ଶଙ୍କରଟା ଆଉ ସେଭଳିଆ ମୁଭି ହଁ କିନ୍ତୁ ଶଙ୍କରରେ ଯେଉଁ ଜିନିଷଟା ଅଛି ଯେଉଁ ଶଙ୍କର ନାଁଟା ସେଇଟା ହେଉଛି ସସ୍ପେନ୍ସ ଆପଣଙ୍କୁ ସେ ଶଙ୍କର ନାଁଟା ସସ୍ପେନ୍ସ ରହିବେ ଆଦରେ ଗୀତ 5 ଅଛି ଆପଣ ଗୀତ ବହୁତ ବଢ଼ିଆ ଅଛି ସବୁଯାକ 5 ଯାକ ଗୀତ ବହୁତ ଭଲ ଅଛି ହୋପ୍ ସବୁ ଓଡ଼ିଶାବାସୀମାନଙ୍କୁ ଏ ଗୀତ ବହୁତ ବଢ଼ିଆ ଲାଗିବ।